ଭାରତର ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ, ପ୍ରତ୍ୟେକ ବର୍ଷ ଏହି ଦୁଇ ସ୍ମରଣୀୟ ଦିବସର ଉତ୍ସବ ପାଳନରେ ଅତିଥି ଭାବରେ କେହି ନା କେହି ବିଦେଶୀ ଅତିଥି ନିମନ୍ତ୍ରିତ ହୋଇଥାନ୍ତି। କିନ୍ତୁ ଏଥର କରୋନା ମହାମାରୀ ପାଇଁ ହୋଇଛି ଅତିଥିଙ୍କୁ ମନା। ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଥିବା ବେଳେ ବ୍ରିଟେନରେ ଗତ କିଛି ଦିନ ହେବ କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଥିବାରୁ ସେ ଏହି ଭାରତ ଗସ୍ତକୁ ରଦ୍ଦ କରିଛନ୍ତି। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ ଯୋଗେ କଥା ହୋଇ ମନା କରିଥିବା ସୂଚନା ମିଳିଛି। ମୋଦିଙ୍କ ସହ କଥା ହେଲାବେଳେ ଜନସନ୍ କହିଛନ୍ତି ଯେ ବ୍ରିଟେନରେ ଯେଭଳି ଭାବେ କରୋନାର ନୂଆ ଷ୍ଟ୍ରେନ୍ ଆରମ୍ଭ ହୋଇଛି, ଏହି ସମୟରେ ଦେଶ ଛାଡ଼ିଯିବା ଅନୁଚିତ ହେବ। ଏଥିସହ ପ୍ରାୟ ଦେଢ଼ ମାସ ପାଇଁ ମଧ୍ୟ ବ୍ରିଟେନରେ ପୁଣି ଲକ୍ଡାଉନ୍ ଘୋଷଣା କରାଯାଇଛି। ଏବେ ସେ ଦେଶରେ ରହି କରୋନା ସହ କିପରି ମୁକାବିଲା ପାଇଁ ଦେଶବାସୀଙ୍କ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକତା ଥିବାରୁ ସେ ଭାରତ ଆସିପାରିବେ ନାହିଁ। 1983 ମସିହାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଜନ୍ ମେଜର୍ ଭାରତର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯଦି ବୋରିସ୍ ଜନସନ୍ ଏଥର ଯୋଗ ଦେଇଥାନ୍ତେ, ତେବେ ସେ ଭାରତରେ ଯୋଗ ଦେଇଥିବା ଦ୍ୱିତୀୟ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ତେବେ ବର୍ତ୍ତମାନ ଭାରତରେ ବି ବ୍ରିଟେନର ଏହି ନୂଆ ଷ୍ଟ୍ରେନ୍ 58 ଜଣଙ୍କଠାରେ ଦେଖିବାକୁ ମିଳିଛି ଏବଂ ଏହା ପୁରୁଣା ଭୂତାଣୁ ଠାରୁ ପ୍ରାୟ 70% ଅଧିକ ବ୍ୟାପୁଥିବାରୁ ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରି ଏଥର ସାଧାରଣତନ୍ତ୍ର ଦିବସରେ କୌଣସି ବିଦେଶ ଅତିଥି ଆସିବେ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।